हेलो स्टूडेंट वेलकम टू पॉलिटिकल साइंस ओडिया यूट्यूब चैनल। तो पिला माने प्रीवियस क्लास रे हमें गणतंत्र मूल्यांकन पढ़िथिले जोथिरे कि गणतंत्र सुगुण आ दुर्गुण विषय रे पढ़िथिले। हमें सुगुण रे कोन कोन पढ़िथिले ना व्यक्ति स्वतंत्रतार सुरक्षा, समान व्यवहार, दायित्व संपन्न सरकार, राजनैतिक शिक्षा, देश प्रेम और जातीय चरित्र गठन, विप्लवर गतिरोध एवं संख्यालघुଙ୍କ सुरक्षा। ଏବଂ ଦୁର୍ବଳତାରେ କ'ଣ ପଡ଼ିଥିଲେ ବା ଦୁର୍ଗୁଣରେ କ'ଣ ପଡ଼ିଥିଲେ ନା ସଂଖ୍ୟାର ଖେଳ, ବ୍ୟକ୍ତି ବା ଗୋଷ୍ଠୀ ଶାସନ, ଅସ୍ଥିର ସରକାର, ବିଳମ୍ବ, ବ୍ୟୟ ସାପେକ୍ଷ, ଦଳୀୟ ବ୍ୟବସ୍ଥାର କୁପରିଣାମ ଏବଂ ପୁଞ୍ଜିପତିଙ୍କ ସରକାର। ତ ପିଲାମାନେ ଆଜିର କ୍ଲାସରେ ଆମେ କ'ଣ ପଢ଼ିବା ନା ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ଅର୍ଥାତ୍ ଚ୍ୟାଲେଞ୍ଜେସ୍ ଟୁ ଡେମୋକ୍ରାଟିକ୍ ପ୍ରୋସେସ୍। ଦେଖ ଏଠି ଲେଖା ହେଇଛି ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ বা ଚ୍ୟାଲେଞ୍ଜେସ୍ ଟୁ ଡେମୋକ୍ରାଟିକ୍ ପ୍ରୋସେସ୍ ଇନ୍ ଇଣ୍ଡିଆ। ଆମେ ଜାଣିଛେ ଆମ ଭାରତରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରଚଳିତ। ତେବେ ଏଇ ଯୋଉ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରଚଳିତ ଅଛି ଏଥିରେ ଆମେ କ'ଣ କ'ଣ ଆହ୍ୱାନ ଦେଖିବାକୁ ପାଉଛେ ବା ଚ୍ୟାଲେଞ୍ଜେସ୍ କ'ଣ କ'ଣ ଦେଖିବାକୁ ପାଉଛେ ଆମେ ପଢ଼ିବା। ତ ପିଲାମାନେ ଚାଲ ଆଉ ଡେରି ନ କରି ଆମେ ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ତ ପିଲାମାନେ ଆମେ ଜାଣିଛେ ଯେ ଭାରତ ହେଉଛି ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଅର୍ଥାତ୍ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର କିନ୍ତୁ ସିଏ ହେଉଛି ଆମ ବିଶ୍ୱରେ ଯେତିକି ରାଷ୍ଟ୍ର ଅଛି ସବୁଠାରୁ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି କିଏ ଭାରତ। ପିଲାମାନେ ଏଇ ଲାଇନଟାକୁ ଭଲ ଭାବରେ ମନେ ରଖିବ କାହିଁକି ଆମର ସର୍ଟ କ୍ୱେଶ୍ଚନ୍ ପଡ଼େ ଯେ ଡେସ୍ ହେଉଛି ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର କ'ଣ ଭାରତ ବା ପଡ଼ିବ ଭାରତ ହେଉଛି ବିଶ୍ୱର ଡେସ୍ ଗଣତାନ୍ତ୍ରିକ ରାଷ୍ଟ୍ର ନା ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ତେବେ ଗଣତାନ୍ତ୍ରିକ ରାଷ୍ଟ୍ର ହେଲେ ମଧ୍ୟ ଏଇ ଯୋଉ ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟାରେ ଆମେ କ'ଣ କ'ଣ ଆହ୍ୱାନ ଦେଖିବାକୁ ପାଉଛେ ବା କ'ଣ କ'ଣ ଚ୍ୟାଲେଞ୍ଜେସ୍ ଦେଖିବାକୁ ପାଉଛେ ବା କ'ଣ କ'ଣ ଗୋଟେ ହେଉଛି ଆମର ଅସମତା ବା ଯାହାକୁ ଆମେ କହୁଛେ ଅସମାନତା, ଆଉ କ'ଣ ଲିଙ୍ଗଗତ ଅସମତା, ନିରକ୍ଷରତା, ଆଞ୍ଚଳିକତାବାଦ ଏବଂ ନକ୍ସଲବାଦୀ ସମସ୍ୟା। ଆମେ ଗୋଟେ ଗୋଟେ କରି ୱାନ୍ ବାଇ ୱାନ୍ ପିଲାମାନେ ଆମର ପ୍ରଥମ ଆହ୍ୱାନ ପ୍ରଥମ ଚ୍ୟାଲେଞ୍ଜେସ୍ ହେଉଛି କ'ଣ ନା ଇନ୍ଇକ୍ୱାଲିଟି ବା ଅସମତା। ଓକେ, ତ ପିଲାମାନେ ଆମେ ଜାଣିଛେ ଯେ ଆମ ଭାରତରେ ସାମ୍ବିଧାନିକ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟା ଚାଲେ। ତ ଆମର ଯୋଉ ସାମ୍ବିଧାନିକ ଗଣତାନ୍ତ୍ରିକ ପ୍ରକ୍ରିୟା ଚାଲେ ଏ ପ୍ରକ୍ରିୟାରେ ଆମେ ସମାନତାକୁ ପ୍ରାଧାନ୍ୟ ଦେଇଛେ। କାହାକୁ ପ୍ରାଧାନ୍ୟ ଦେଇଛେ ନା ସମାନତାକୁ। ତ ଆମେ ସମାନତା ଯେତେବେଳେ ପ୍ରାଧାନ୍ୟ ଦେଉଛେ ତ ନିହାତି ଅସମତା ବା ଅସମାନତା ହେଉଛି ଆମର କ'ଣ ଗୋଟେ ଚ୍ୟାଲେଞ୍ଜେସ୍ ବା ଆହ୍ୱାନ ଆମ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି। କାହିଁକି ଆମେ ଜାଣିଛେ ଆମର ଯୋଉ ମୌଳିକ ଅଧିକାର ଆମର ଯୋଉ ଭାରତୀୟ ସମ୍ବିଧାନରେ କ'ଣ ଅଛି ନା ମୌଳିକ ଅଧିକାର ଯାହାକୁ ଆମେ କହୁଛେ ଫଣ୍ଡାମେଣ୍ଟାଲ ରାଇଟ୍ସ, ଆଉ କ'ଣ ଅଛି ନା ଆମର ପ୍ରିଏମ୍ବୁଲ, ଆଉ କ'ଣ ଅଛି ଆମର ଡିପିଏସ୍ପି ଯାହାକୁ ଆମେ କହୁଛେ ଡିରେକ୍ଟିଭ ପ୍ରିନ୍ସିପଲ ଅଫ୍ ଷ୍ଟେଟ୍ ପଲିସି ବା ଆମର ପ୍ରିଏମ୍ବୁଲ ପ୍ରସ୍ତାବନା, ଫଣ୍ଡାମେଣ୍ଟାଲ ରାଇଟ୍ସ ମୌଳିକ ଅଧିକାର ଏ ସମସ୍ତ ଜିନିଷ କ'ଣ କରିଛନ୍ତି ନା ଆମର ସମାନତାକୁ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ବା ଗୁରୁତ୍ୱ ଦେଇଛନ୍ତି ବା ସମାନତାକୁ ସେମାନେ ସ୍ୱୀକାର କରିଛନ୍ତି। ତେବେ ଅସମତା ହେଉଛି ଆମ ପ୍ରତି ଏକ ଆହ୍ୱାନ ହେଲା। ତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏ ସମ୍ବିଧାନ ଫଣ୍ଡାମେଣ୍ଟାଲ ରାଇଟ୍, ପ୍ରିଏମ୍ବୁଲ ଏବଂ ଡିପିଏସ୍ପି ମାଧ୍ୟମରେ ସମାନତାକୁ ଗୁରୁତ୍ୱ ଦେଉଥିଲେ ମଧ୍ୟ କ'ଣ କ'ଣ ଅସମତା ଆମେ ଦେଖିବାକୁ ପାଉଛେ ବା କୋଉ କୋଉ କ୍ଷେତ୍ରରେ ଦେଖିବାକୁ ପାଉଛେ ଚାଲ ଆମେ ଡିସ୍କସନ୍ କରିବା। ପିଲାମାନେ ଆମର ପ୍ରଥମ ଅସମତା ହେଉଛି କ'ଣ ନା ଇକୋନୋମିକ୍ ଇନ୍ଇକ୍ୱାଲିଟି ବା ଅର୍ଥନୈତିକ ଅସମତା। ତାମାନେ ଅର୍ଥନୀତି କ୍ଷେତ୍ରରେ ବା ଇକୋନୋମିକ୍ କ୍ଷେତ୍ରରେ ଆମେ ଇନ୍ଇକ୍ୱାଲିଟି ବା ଅସମତା ଦେଖିବାକୁ ପାଉଛେ। ପିଲାମାନେ ମନ ଦେଇକି ଶୁଣ, ମୁଁ ଯେତେବେଳେ କହୁଛି ଅର୍ଥନୈତିକ ଅସମତା ମାନେ ଅର୍ଥକୁ ନେଇକି ବା ଆମର ଟଙ୍କାକୁ ନେଇକି ଅସମତା ଦେଖାଯାଉଛି ତାମାନେ ଏଠି ଦିଟା ଜିନିଷ ଆସିଲା। ଜଣେ ହେଉଛନ୍ତି ଧନୀ ଆଉ ଜଣେ ହେଉଛି ଗରିବ। ଆମେ ଯେତେବେଳେ ଦି ଜଣଙ୍କ ଭିତରେ ପାର୍ଥକ୍ୟ ଦର୍ଶାଉଛେ ବା ଡିଫରେନ୍ସ କରୁଛେ ଧନୀ ଆଉ ଗରିବ ଭିତରେ କେମିତି କରୁଛେ ନା ଇକୋନୋମିକୁ ନେଇକି କରୁଛେ ବା ଅର୍ଥନୀତିକୁ ଦେଖିକି ଆମେ କରୁଛେ ଯେ ଇଏ ହେଉଛି ଧନୀ ଇଏ ହେଉଛି ଗରିବ। ତାମାନେ ଆମେ କହିପାରିବା ଅର୍ଥନୈତିକ ସମାନତା ଅସମତା ବାସ୍ତବରେ ଧନୀ ଆଉ ଗରିବ ମାନଙ୍କ ଭିତରେ ଗୋଟେ କମ୍ପାରିଜନ ସୃଷ୍ଟି କରେ ବା ଗୋଟେ ତୁଳନା ସୃଷ୍ଟି କରେ। ପିଲାମାନେ ମୁଁ ଗୋଟେ ଟର୍ମ କହୁଛି ଭଲ ଭାବରେ ଶୁଣ, ଆମେ କହୁଛେ ଭାରତ ହେଉଛି ଆମର ଧନୀ ଦେଶ କିନ୍ତୁ ଆମର ଭାରତରେ ଯୋଉ ଅଧିବାସୀ ମାନେ ବସବାସ କଲେ ସେମାନେ କ'ଣ ଭାରତୀୟ, ଭାରତୀୟ ମାନେ ହେଉଛନ୍ତି ଦରିଦ୍ର। ଭାରତ ଧନୀ ମାତ୍ର ଭାରତୀୟ ମାନେ ହେଉଛନ୍ତି ଦରିଦ୍ର। ତ ଏଇ ଯୋଉ କୋଟେସନରୁ ବା ଏଇ ଯୋଉ ଲାଇନରୁ ଆମେ ଗୋଟେ ବାସ୍ତବରେ ଗୋଟେ ଚିତ୍ର ମାନେ ପାଇଲେ ଯେ କ'ଣ ନା ଭାରତରେ ଅର୍ଥନୈତିକ ବ୍ୟବସ୍ଥାରେ ଆମେ ଅସମାନତା ଦେଖିବାକୁ ପାଉଛେ।
ପିଲାମାନେ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ କାହିଁକି ଭାରତ ଧନୀ କିନ୍ତୁ ଭାରତୀୟ ମାନେ ଦରିଦ୍ର କାହିଁକି? ପିଲାମାନେ ଆମର 2022 ମସିହାର ଗୋଟେ ସର୍ଭେ ରିପୋର୍ଟ କେତେ ନା 2022 ମସିହାର ସର୍ଭେ ରିପୋର୍ଟ ଅନୁସାରେ କଣ କୁହାଯାଉଛି ଆମର ଯୋଉ ବିଶ୍ୱର ସର୍ବଶ୍ରେଷ୍ଠ 10ଟି ରାଷ୍ଟ୍ର କେତେଟା 10ଟା ରାଷ୍ଟ୍ର ତା ମଧ୍ୟରୁ ଆମ ଇଣ୍ଡିଆର ନମ୍ବର ହଉଛି ର୍ୟାଙ୍କ ହଉଛି କେତେ ନା 4th ହେଲା। ତାହେଲେ ବିଶ୍ୱର ସର୍ବଶ୍ରେଷ୍ଠ ଯୋଉ ଧନୀ ରାଷ୍ଟ୍ର 10 ଗୋଟି ରହିଲେ ତା ଭିତରୁ ଆମ ଇଣ୍ଡିଆର ର୍ୟାଙ୍କ ହଉଛି କଣ ନା 4th 2022 ମସିହାର ରିପୋର୍ଟ ହିସାବରେ। ତାମାନେ ତମେ ଦେଖ ଯେ ବହୁତ ଗୁଡାଏ ଧନୀ ରାଷ୍ଟ୍ରକୁ ପଛରେ ପକେଇକି ଆମ ଇଣ୍ଡିଆ ଆଗକୁ ଆସିଛି। ତାମାନେ ଭାରତ ହଉଛି ଧନୀ ରାଷ୍ଟ୍ର କିନ୍ତୁ ଭାରତୀୟ ମାନେ ହେଲେ ଏଠି କଣ ନା ଦରିଦ୍ର। ତେବେ ପିଲାମାନେ ଆମେ ଦେଖିଲେ ଯେ ଏ ଯୋଉ ଅର୍ଥନୈତିକ ଅସମାନତା ଦ୍ଵାରା ଆମର ଧନୀ ଆଉ ଦରିଦ୍ରଙ୍କ ମଧ୍ୟରେ ପାର୍ଥକ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଯୋଉଟା କି ଆମ ଭାରତ ପାଇଁ ବା ଆମ ଦେଶ ପାଇଁ ନିହାତି କ୍ଷତିକାରକ ହବ। ତାହେଲେ ଆମେ ୟାକୁ ଘଟାଇବା ପାଇଁ କଣ କରିବା ନା ବିଭିନ୍ନ ପ୍ରକାର ସାମାଜିକ ଜନମଙ୍ଗଳ କାର୍ଯ୍ୟକ୍ରମ କରିବା। ଆଉ କଣ କରିବା ନା ଦାରିଦ୍ର୍ୟ ଦୂରୀକରଣ କେମିତି ହେଇପାରିବ ସେଥିପାଇଁ ଅଗ୍ରସର ହେବା। ନିଯୁକ୍ତି ପ୍ରକ୍ରିୟା ସୃଷ୍ଟି କରିବା ଶିକ୍ଷା ସ୍ୱାସ୍ଥ୍ୟ ଏବଂ ଆମ ଜୀବନଚର୍ଯ୍ୟାରେ ନିହାତି ପରିବର୍ତ୍ତନ କରିବାକୁ ପଡିବ। ନହେଲେ ଯଦି ଏଇ ଅର୍ଥନୈତିକ ଅସନ୍ତୋଳନ ଅଗ୍ରସର ହବା ବୃଦ୍ଧି ଘଟିବ ତ କୋଉଠି ନା କୋଉଠି ଏଇଟା ଆମ ଜୀବନଚର୍ଯ୍ୟାରେ ପ୍ରଭାବ ପକେଇବ ଏବଂ ଆମ ଦେଶ ଉପରେ ବି ନିହାତି ପ୍ରଭାବ ପକେଇବ। ତ ସେଥିପାଇଁ କଣ କରିବାକୁ ପଡିବ ଆମକୁ ନା ଆମର ସରକାରୀ କ୍ଷେତ୍ରରେ ବା ପ୍ରଶାସନିକ କ୍ଷେତ୍ରରେ ଆମକୁ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ଉଚିତ ଏବଂ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିବା ଉଚିତ। ତାପରେ ଅର୍ଥନୈତିକ ଅସମାନତା ପରେ ଆମର ନେକ୍ସଟ ପଏଣ୍ଟ ପିଲା ଆସିଲା କଣ ନା ସୋସିଆଲ ଇନଇକ୍ୱାଲିଟି ବା ଯାହାକୁ ଆମେ କହୁଛେ ସାମାଜିକ ଅସମତା। ଓକେ ତ ଆମ ଦେଖିଲେ ଆମକୁ ଇକୋନୋମିକ ସ୍ତରରେ ସମାନତା ମିଳିଲା ନାହିଁ। ତାପରେ ଆସିଲା କଣ ନା ସୋସାଇଟିରେ ବା ଆମର ସାମାଜିକ ଅସମତା ଆମେ କଣ କଣ ଫେସ୍ କରୁଛେ ଯୋଉଟା କି ଆମ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଏକ ଆହ୍ୱାନ। ଓକେ ତ ପିଲାମାନେ ଆମେ ଜାଣିଛେ ଯେ ସମାଜରେ ବିଭିନ୍ନ ବର୍ଗର ଲୋକମାନେ ବସବାସ କରନ୍ତି। ଓକେ କିଏ ଧନୀ କିଏ ଗରିବ କିଏ ମଧ୍ୟବିତ୍ତ ବସବାସ କରନ୍ତି। ତାମାନେ ଏଠି କ୍ଷମତା ଧର୍ମ ବା ତମର ମର୍ଯ୍ୟାଦା ତମର ଲିଙ୍ଗ ବୟସ ବର୍ଗ ଏଇ ସବୁ ଦୃଷ୍ଟିରେ କଣ କରାଯାଇଛି ନା ଆମେ ସମାଜରେ ସମସ୍ତଙ୍କୁ ଡିଭାଇଡେସନ କରିଛେ ବା ତାଙ୍କ ବିଭାଗୀକରଣ କରିଛେ ଯୋ ଦ୍ଵାରା କି ହଉଛି କଣ ଆମ ସମାଜରେ ଅସମାନତା ଦେଖିବାକୁ ମିଳୁଛି। ତମେ ଯଦି ପିଲାମାନେ ଦେଖିବ ତାହେଲେ ଭାରତର ଗୋଟେ କ୍ଷମତା ବଳୟ ଭିତରେ କିଛି ପ୍ରଭାବଶାଳୀ ଲୋକମାନେ ରହୁଛନ୍ତି ଯୋଉମାନେ କି ସରକାରୀ ମଧ୍ୟ ଏବଂ ବେସରକାରୀ ମଧ୍ୟ ଅର୍ଥାତ୍ ଯୋଉ କିଛି ପ୍ରଭାବଶାଳୀ ବ୍ୟକ୍ତି ରହିଲେ ସେମାନେ ସରକାରୀ ସ୍ତରରେ ବି ବେସରକାରୀ ସ୍ତରରେ ବି ସମସ୍ତ ସୁବିଧା ସୁଯୋଗ ସେମାନେ ଉପଭୋଗ କରୁଛନ୍ତି। କିନ୍ତୁ ଯୋଉମାନେ ସାଧାରଣ ଲୋକ ରହିଲେ ବା ଦରିଦ୍ର ଲୋକ ରହିଲେ ସେମାନେ ସରକାର ହଉ ବା ବେସରକାର ହଉ ତାଙ୍କର ସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି ଯାହା ଦ୍ଵାରା କି ଆମେ ସାମାଜିକ ଅସମାନତା ଦେଖିବାକୁ ମିଳୁଛି। ଯେମିତି କିି ତମେ ଏକ୍ଜାମ୍ପଲ ନେଇପାରିବ ଯୋଉମାନେ ହଉଛନ୍ତି ଆମର ମନ୍ତ୍ରୀ ବା ରାଜନେତା ବା ଜଣେ କ୍ଷମତାଶାଳୀ ଲୋକ ବା ଆମର କିଛି ପ୍ରଶାସନିକ ଅଧିକାରୀ ବା ଆମର ସରକାରୀ ଅଧିକାରୀ ପୋଲିସ ହୁଅନ୍ତୁ ଓକିଲ ହୁଅନ୍ତୁ ଶିଳ୍ପପତି ହୁଅନ୍ତୁ ବା ଯୋଉମାନେ ଧନିକ ବର୍ଗର ଲୋକ ଅଛନ୍ତି ତ ଏମାନେ କୋଉଠି ନା କୋଉଠି ସହଜରେ ସମାଜର ସବୁ କିଛି ସୁବିଧା ପାଇପାରୁଛନ୍ତି। କିନ୍ତୁ ଯୋଉମାନେ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି ଦରିଦ୍ର ଶ୍ରେଣୀର ଲୋକ ବା ଯୋଉମାନେ ଗାଉଁଲି ଲୋକ ବା ସାଧାରଣ ଲୋକ ସେମାନେ ସେ ସବୁ ସୁବିଧା ସୁଯୋଗ ପାଉନାହାନ୍ତି ଯାହା ଦ୍ଵାରା କି ସାମାଜିକ ଅସମାନତା ସୃଷ୍ଟି ହେଉଛି। ତାପରେ ପିଲାମାନେ ନେକ୍ସଟ ଅସମାନତା ଆମର ଆସିଲା କଣ ନା ରାଜନୈତିକ ଅସମାନତା ଯାହାକୁ ଆମେ କହୁଛେ ପଲିଟିକାଲ ଇନଇକ୍ୱାଲିଟି ବା ରାଜନୀତି ସ୍ତରରେ ଅସମାନତା। ଆମେ ଅର୍ଥନୀତିରେ ଦେଖିଲେ ସମାଜରେ ଦେଖିଲେ ବର୍ତ୍ତମାନ ରାଜନୈତିକ ସ୍ତରରେ ଦେଖିବା ପିଲାମାନେ ଆମେ ଜାଣିଛେ ଯେ ରାଷ୍ଟ୍ରୀୟ କାର୍ଯ୍ୟ ବା କୌଣସି ସରକାରଙ୍କର କାର୍ଯ୍ୟ ହଉ ଏଇଥିରେ ଅଂଶଗ୍ରହଣ କରିବା ଏବଂ ଭୋଟ ଦେବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ବା ସରକାରୀ ଚାକିରି ଆବେଦନ କରିବା ବା ସରକାରଙ୍କୁ ସମାଲୋଚନା କରିବା ଯଦି ଏଇ ସବୁ ଜିନିଷ ଆମେ କରୁଛେ ତାହେଲେ କୋଉଠି ନା କୋଉଠି ଆମେ ରାଜନୈତିକ ସମାନତାରେ ପାଇଛେ ବୋଲି ଆମେ ଜାଣିବାକୁ ପାଉ। କିନ୍ତୁ ପିଲାମାନେ ଏଇ ଯୋଉ ସବୁ ବ୍ୟବସ୍ଥା ରହିଲା ଯେ ଯୋଉ ସବୁ ଭୋଟ ଦାନ କରିବା ନିର୍ବାଚନ କରିବା ଏସବୁ ଥିଲେ ମଧ୍ୟ କୋଉଠି ନା କୋଉଠି ସମସ୍ତ ଲୋକ ଏହାକୁ ଉପଭୋଗ କରିପାରନ୍ତି ନାହିଁ। ଯେମିତି ତମେ ଏକ୍ଜାମ୍ପଲ ନେଇପାରିବ ଆମେ ଯୋଉ କହୁଛେ ରିଜର୍ଭେସନ ସିଷ୍ଟମ ବା ସଂରକ୍ଷଣ ସୁବିଧା ଏଥିରେ ହଉଛି କଣ ଯେ ଜଣେ ସାଧାରଣ ନାରୀ ବା ଜଣେ ସଂଖ୍ୟାଲଘୁ ଜଣେ ଦଳିତ ଜଣେ ଦରିଦ୍ର ଏସବୁଥିରୁ ସେ ବଞ୍ଚିତ ହୁଏ।
ଏସବୁ ମାତ୍ର ନାମକୁ ମାତ୍ର ରହିଯାଇଛି, କିନ୍ତୁ ବାସ୍ତବରେ ଏହା କାର୍ଯ୍ୟକାରୀ ହେଉନାହିଁ। ଯଦି ଆମେ ଏକ୍ଜାମ୍ପଲ୍ ନେବା, ଆମର ଯେଉଁ ସରକାର ବା ଆମର ଯେଉଁ ଶାସକ ଦଳ, ତାର ଯେଉଁ ମନ୍ତ୍ରୀ ଆଉ ନେତାମାନେ ଅଛନ୍ତି ବା ଅନ୍ୟ ଦଳର କିଛି ପ୍ରଭାବଶାଳୀ ନେତାମାନେ ଅଛନ୍ତି, ଏମାନେ କ'ଣ କରନ୍ତି ନା ଯୁକ୍ତିଯୁକ୍ତ ସମାଲୋଚନା କରି ସାଧାରଣ ଜନତାଙ୍କୁ, ବିଶେଷ କରି ନିମ୍ନ ଜାତି ବା ନିମ୍ନ ବର୍ଗର ଲୋକମାନଙ୍କୁ ନିହାତି ସେମାନେ ଯନ୍ତ୍ରଣା ଦିଅନ୍ତି ବା ତାଙ୍କୁ ଅପମାନ ମଧ୍ୟ କରିଥାନ୍ତି। ଆଉ ଆମେ କ'ଣ ଦେଖୁଛେ, ଆମର ଯେଉଁ ସରକାରୀ ଟିକସ ରହୁଛି ବା ତାଙ୍କର ଯେଉଁ ଦେୟ ରହୁଛି, ୟାକୁ ମଧ୍ୟ ପ୍ରଭାବଶାଳୀ ଲୋକମାନେ କ'ଣ କରନ୍ତି ନା ସୁବିଧାରେ ବା ସହଜରେ ଆଇନକୁ ହଟେଇକି ବା ଆଇନକୁ ଲୁଚେଇକି ଏମାନେ ତାର ଦୁରୁପଯୋଗ କରିଥାନ୍ତି। ହେଲା, ଯେମିତିକି ତମେ ଏକ୍ଜାମ୍ପଲ୍ ନେଇପାରିବ ଯେ ଜଣେ ସାଧାରଣ ଲୋକ ଯଦି ସଠିକ ସମୟରେ ଆମର ବିଜୁଳି ଦେୟ ଦେଇନାହିଁ, ହେଲା, ମାନେ ତାର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ସେ ଦେଇନାହିଁ, ତେବେ ତାକୁ ଯେଉଁ ଦଣ୍ଡ ମିଳିଥାଏ, କିନ୍ତୁ ଜଣେ ପ୍ରଶାସନିକ ଅଧିକାରୀ ବା ସରକାରୀ ଅଧିକାରୀ ଯଦି ସେ ବିଜୁଳି ଦେୟ ବି ନ ଦେଇଥାଏ, ତାକୁ ସେ ଦଣ୍ଡ ଭୋଗିବାକୁ ପଡ଼ିନଥାଏ। ହେଲା, ଅର୍ଥାତ୍ ଗୋଟେ ସାଧାରଣ ଲୋକ ପାଇଁ ସବୁ କିଛି ଯନ୍ତ୍ରଣା ସେ ସହିବ, ସବୁ କିଛି ସୁବିଧାରୁ ସେ ବଞ୍ଚିତ ହବ, କିନ୍ତୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ବା ଜଣେ ମନ୍ତ୍ରୀ ବା ରାଜନେତା, ତାକୁ ସବୁ ସହଯୋଗ ଠିକ ସମୟରେ ମିଳୁଥିବ। ତାପରେ ନେକ୍ସଟ ପଏଣ୍ଟ ହଉଛି ଆମର କ'ଣ ପିଲାମାନେ ନା ଜେଣ୍ଡର ଇନଇକ୍ୱାଲିଟି, ଯାହାକୁ ଆମେ କହୁଛେ ଲିଙ୍ଗଗତ ଅସମାନତା। ଓକେ, ତ ଆମେ ଦେଖିଲେ ଅର୍ଥନୈତିକ, ରାଜନୈତିକ ଓ ସାମାଜିକ କ୍ଷେତ୍ରରେ, ବିଶେଷ କରି ଆମର ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଆର୍ଥିକ ସ୍ଥିତି, ପଦମର୍ଯ୍ୟାଦା, ସବୁଥିରେ ଆମେ କ'ଣ କରିଛେ ନା ପୁରୁଷଙ୍କୁ ଅଧିକ ପ୍ରାଧାନ୍ୟ ଦେଇଛେ, କିନ୍ତୁ ନାରୀଙ୍କୁ ପ୍ରାଧାନ୍ୟ ଦେଇନେ, ଯୋଉଠିକି ଆମର ସୃଷ୍ଟି ହେଲା କ'ଣ ନା ଲିଙ୍ଗଗତ ଅସମାନତା। ଯେତେବେଳେ ଆମେ ଶିକ୍ଷା ହଉ ବା ସ୍ୱାସ୍ଥ୍ୟ ହଉ, ନିଯୁକ୍ତି ହଉ, ଆର୍ଥିକ ସ୍ଥିତି ହଉ, ପଦମର୍ଯ୍ୟାଦା ହଉ, ସବୁଥିରେ ଆମେ ପୁରୁଷଙ୍କୁ ଅଧିକ ପ୍ରାଧାନ୍ୟ ଦେଲେ ବଟ୍ ନାରୀଙ୍କୁ ଦେଲେ ନାହିଁ, ତାମାନେ ଏଠି କ'ଣ ସୃଷ୍ଟି ହେଲା ନା ଜେଣ୍ଡର ଇନଇକ୍ୱାଲିଟି। ଯଦି ଆମେ ଟୋଟାଲ ଦେଖିବା ବା ସାମଗ୍ରିକ ଭାବେ ଦେଖିବା, ତାହେଲେ ନାରୀମାନେ ବିଭିନ୍ନ କ୍ଷେତ୍ରରେ ବା ବିଭିନ୍ନ ବ୍ୟବସ୍ଥାରେ ବିଭିନ୍ନ ଭାବରେ ପୁରୁଷମାନଙ୍କ ତୁଳନାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଅପେକ୍ଷାକୃତ ନିମ୍ନ ସ୍ଥାନରେ ମଧ୍ୟ ରୁହନ୍ତି। ତାମାନେ ଲିଙ୍ଗଗତ ସମାନତା ଏଠି ସୃଷ୍ଟି ହେଇଥିଲେ ବି ପୁରୁଷ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଯୁକ୍ତି କରନ୍ତି। ଏମାନେ କ'ଣ କହୁଛନ୍ତି, ଯଦି ଆମେ ଲିଙ୍ଗଗତ ସମାନତା କରିଦେବା, ତାହେଲେ ପୁରୁଷମାନେ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ଆମେ ଲିଙ୍ଗଗତ ଅସମାନତା ଅଧିକ ପ୍ରାୟୋରିଟି ଦେଇକି ନାରୀମାନଙ୍କୁ ଏମାନେ ଅସୁବିଧାର ଶିକାର କରାନ୍ତି। ପିଲାମାନେ 2022 ମସିହା ରିପୋର୍ଟ ଅନୁସାରେ, କେତେ ମସିହା ନା 2022 ମସିହା ରିପୋର୍ଟ ଅନୁସାରେ କ'ଣ ନା ଲିଙ୍ଗଗତ ପରିସଂଖ୍ୟାନ ଆଧାରରେ ଯେଉଁ ସର୍ଭେ ବା ରିପୋର୍ଟ ଆସିଲା, ସେଠି ଜଣା ପଡ଼ିଲା ଯେ ଭାରତରେ ଥିବା ଅସମତା ଯୋଗୁଁ ବିଶ୍ୱରେ ଦେଶର ସ୍ଥାନ କେତେକୁ ଖସି ଯାଇଛି ନା 190କୁ ଖସି ଆସିଛି, କେବଳ ଆମର ଲିଙ୍ଗଗତ ଅସମାନତା ପାଇଁ। ବୁଝିପାରୁଛୁ ପିଲାମାନେ, ଯେତେବେଳେ 2022 ମସିହାରେ ଆମର ଲିଙ୍ଗଗତ ଅସମାନତାକୁ ରିପୋର୍ଟ ଦିଆଗଲା, ଜଣାଗଲା ଯେ ବିଶ୍ୱରେ ଯେତିକି ଦେଶ ଅଛି, ଆମର 190 ସ୍ଥାନକୁ ଖସି ଆସିଛି କିଏ ନା ଇଣ୍ଡିଆ। ତାମାନେ ଆମେ ଜାଣିବାକୁ ପାଉଛେ ଯେ ପ୍ରତି 1000 ଶିଶୁଙ୍କ, ପ୍ରତି 1000 ଶିଶୁଙ୍କ ମଧ୍ୟରୁ ଆମର 27.70 ଜଣ ଶିଶୁ ମରୁଥିଲା ବେଳେ ଆମର ପୁଅ ଓ ଝିଅ ମୃତ୍ୟୁ ସଂଖ୍ୟା ଯଥାକ୍ରମେ 32 ଏବଂ 33। ତାମାନେ ଆମର ପ୍ରତି ଛୁଆ ହଉଛନ୍ତି କେତେ, 1000 ଶିଶୁଙ୍କ ମଧ୍ୟରୁ 27.70% ଯଦି ବଞ୍ଚୁଛନ୍ତି, ଯଦି ମରୁଛନ୍ତି, ତାହେଲେ ସେଥିରୁ 32 ପୁଅ ମରୁଛନ୍ତି, 33 ଝିଅ ମରୁଛନ୍ତି। ଅର୍ଥାତ୍ ଏମାନେ ରିପୋର୍ଟ ଦେଲେ କ'ଣ ଯେ ପୁଅମାନେ ହାରାହାରି 11.8 ବର୍ଷ ସ୍କୁଲ ପାଠ ପଢୁଥିଲା ବେଳେ ଝିଅମାନେ କେତେ ନା 11.3 ଇୟର୍ସ ପାଠ ପଢନ୍ତି। ଅର୍ଥାତ୍ ଆମେ ଜାଣିବାକୁ କ'ଣ ପାଇଲେ ନା 54% ପୁଅ ମାଧ୍ୟମିକ ସ୍କୁଲରେ ପଢୁଥିଲା ବେଳେ ଝିଅମାନଙ୍କର ସଂଖ୍ୟା ହେଉଛି କେତେ ନା 46%। ତାମାନେ ଆମେ ଦେଖିଲେ ଯେ ପ୍ରତ୍ୟେକ ସ୍ତରରେ ନାରୀର ଭେଦଭାବ ଦେଖାଯାଉଛି, ଯୋଉଠିକି ନାରୀ ପୁରୁଷ ମଧ୍ୟରେ ଗୋଟେ ଲିଙ୍ଗଗତ ଅସମାନତା ସୃଷ୍ଟି ହେଉଛି। ଆଉ କ'ଣ ପିଲାମାନେ ନା ଆମେ ଜାଣିଛେ ଯେ ପୁରୁଷ ଆଉ ନାରୀ ଯଦି ଉଭୟଙ୍କ ମଧ୍ୟରେ ଆମେ ଅସମାନତା କରିବା, ତାହେଲେ ସେଇଟା ହେଉଛି ଲିଙ୍ଗଗତ କ'ଣ ଅସମାନତା। ତାମାନେ ଆମେ କହିଲେ କ'ଣ ନା ସମାନ କାମକୁ ସମାନ ମଜୁରୀ। ଯଦି ଗୋଟେ ସମାନ କାମ ହଉଛି, ତାହେଲେ ସେ ପୁରୁଷ ହଉ ବା ସେ ନାରୀ ହଉ, ଯଦି ସେମାନେ ସମାନ କାମ କରୁଛନ୍ତି, ତାଙ୍କୁ ସମାନ ମଜୁରୀ ମିଳିବା ନିହାତି ଦରକାର। ଓକେ,
ଯେମିତିକି ଆମେ କହିପାରିବା ଯେ ଆମର ପରିବାରର ସମ୍ପତ୍ତି ବା ଆମର ଜମି ଜମା ଆଦିରେ ପୁରୁଷମାନଙ୍କ ନାଁ ଚାଲୁଥିଲା ବେଳେ ଆମର ସରକାରୀ ଓ ବ୍ୟାଙ୍କ ଋଣ ପାଇବା ମହିଳାମାନଙ୍କ ନିମନ୍ତେ କଷ୍ଟକର ହୋଇଥାଏ। ଯଦି ଆମେ ସବୁ କ୍ଷେତ୍ରରେ ପୁରୁଷମାନଙ୍କୁ ଇମ୍ପୋର୍ଟାନ୍ସ ଦେବା ତାହେଲେ ମହିଳାମାନେ ସବୁ କ୍ଷେତ୍ରରେ ବଞ୍ଚିତ ନିହାତି ହେବେ। ହେଲା, ଯେମିତିକି ଯଦି ଆମେ ପୂର୍ବରୁ ମହିଳାମାନଙ୍କୁ ସଶସ୍ତ୍ର ଯୋଦ୍ଧା ବା ବିମାନ ଚାଳନା, ରେଳ ଓ ବସ୍ ଚାଳନା ବା ତମ ଇଞ୍ଜିନିୟର ସେବା, ଶାରୀରିକ କଷ୍ଟଦାୟକ ସେବା ଆଦିରେ ତାଙ୍କୁ ସୁଯୋଗ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଏସବୁ ନୀତିରେ କୋହଳ ସୃଷ୍ଟି ହେଇଛି। ତାମାନେ ସବୁ କ୍ଷେତ୍ରରେ ବର୍ତ୍ତମାନ ଝିଅମାନେ ସୁଯୋଗ ପାଉଛନ୍ତି। ଆଉ ଗୋଟେ କଥା ପିଲାମାନେ, ଆମେ ଜାଣିଛେ ଯେ ସର୍ବଦା ଏ ଯୋଉ ଲିଙ୍ଗଗତ ହିଂସାର ଶିକାର କେବଳ କିଏ ହେଇଥାଏ ନା ଜଣେ ନାରୀ ହେଇଥାଏ। ଅର୍ଥାତ୍ ଗୋଟେ ନାରୀ ଗୋଟେ ପୁରୁଷ ଦ୍ଵାରା ସର୍ବଦା ନିର୍ଯାତିତ ହେଇଥାଏ। ପିଲାମାନେ ତମେ ଏକ୍ସାମ୍ପଲ ନେଇପାରିବ, ହିଂସା ତା ଅର୍ଥ ହଉଛି କଣ? ଆମେ ଜାଣିଛେ ଆମ ସମାଜ ହଉଛି ପୁରୁଷ ପ୍ରାଧାନ୍ୟ ସମାଜ, ଯୋଉଠିକି ଗୋଟେ ପୁରୁଷ କଣ କରେ ନା ନାରୀକୁ ସବୁବେଳେ ଡମିନେଟ କରିକି ରଖେ। ହେଲା, ତାମାନେ ଆମେ ଜାଣିଛେ ଯେମିତିକି ଆମର ପାରିବାରିକ ହିଂସା, ମାନେ କିଛି ହିଂସା ଆମର ପରିବାରରେ ଘଟୁଛି, ଯେମିତିକି ତମକୁ ଧର୍ଷଣ କରିବା, ବଳାତ୍କାର କରିବା, ଏସିଡ୍ ମାଡ଼, ଯୌତୁକ ନିର୍ଯାତନା, ହତ୍ୟା, ବଧୂ ହତ୍ୟା, ତମକୁ ଯୋଉ କୁହନ୍ତି ବଧୂ ଜଳନ ମାନେ ପୋଡ଼ିକି ମାରିଦେବା, ତ ଏସବୁ ଆମେ ପରିବାର ଭିତରେ ଦେଖିବାକୁ ପାଉଛେ। ତାହେଲେ ଯୋଉ ନାରୀ ସୁରକ୍ଷା ଆଉ ନାରୀ ସଶକ୍ତିକରଣ ଦିଗରେ ବହୁତ ଗୁଡ଼ାଏ ଆମର ଆଇନ ବ୍ୟବସ୍ଥା ରହିଛି ଏବଂ ତାକୁ ନେଇକି ରାଜନୈତିକ ନିଷ୍ପତ୍ତି ଗ୍ରହଣ ମଧ୍ୟ କରାଯାଇଛି, କିନ୍ତୁ ସେସବୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି। ଆମେ ଯଦି ପଲିଟିକାଲ ସାଇନ୍ସକୁ ନେଇକି ଦେଖିବ ତାହେଲେ ଆମର 1993ରେ ଆମର ଦିଟା ଆମେଣ୍ଡମେଣ୍ଟ ଆସିଥିଲା। ଗୋଟେ ହଉଛି ତମର 73 ଆମେଣ୍ଡମେଣ୍ଟ, ସରି 73rd ଆମେଣ୍ଡମେଣ୍ଟ, ଆଉ ଗୋଟେ ହଉଛି ତୁମର 74th ଆମେଣ୍ଡମେଣ୍ଟ, ଯୋଉଥିରେ କି ଆମେ କଣ କହିଥିଲେ, ଏଇ ଯୋଉ ସମ୍ବିଧାନ ସଂଶୋଧନ ହେଲା ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ମହିଳାମାନଙ୍କର ଯୋଉ ସିଟ୍ ସଂଖ୍ୟା ବା ତାଙ୍କର ଯୋଉ ସ୍ଥାନ ସଂଖ୍ୟା କେତେ ରହିବ ନା 33% ରହିବ। କେତେ ରହିବ ନା 33% ରହିବ। ଅର୍ଥାତ୍ ସରକାର ବା ଆମର ସଂସଦ ବା ଆମ ରାଜ୍ୟ ବିଧାନମଣ୍ଡଳ ସବୁବେଳେ ନାରୀମାନଙ୍କ ସୁରକ୍ଷା ଦିଗରେ ଅଗ୍ରସର ହେଉଛନ୍ତି। ପିଲାମାନେ, ଆମର ନେକ୍ସଟ ଆହ୍ୱାନ କଣ ନା ଇଲିଟାରେସି ବା ନିରକ୍ଷରତା। ଯେମିତିକି ଆମେ ହଉଛି ଅସମତା ପଢୁଥିଲେ ବା ଇନିକ୍ୱାଲିଟି ପଢୁଥିଲେ। ଇନିକ୍ୱାଲିଟିରେ ଆମେ କଣ ପଢିଲେ ନା ଅର୍ଥନୈତିକ ଅସମତା, ସାମାଜିକ ଅସମତା, ରାଜନୈତିକ ଅସମତା ଏବଂ ଲିଙ୍ଗଗତ ଅସମତା। ତାପରେ ସେକେଣ୍ଡ ପଏଣ୍ଟରେ ଆମର ଆସିଲା କଣ ନିରକ୍ଷରତା ବା ଇଲିଟାରେସି। ହେଲା, ତ ପିଲାମାନେ ତମେ ଦେଖିବ ଏଇ ଯୋଉ ନିରକ୍ଷରତା ବା ଇଲିଟାରେସି, ଏଇଟା ହଉଛି ଗୋଟେ ବହୁତ ଖରାପ ଜିନିଷ ଯୋଉଟା କି ଆମ ଦେଶ ପାଇଁ, ଆମ ଭାରତ ପାଇଁ। ହେଲା, ପିଲାମାନେ ଯେତେବେଳେ ବ୍ରିଟିଶ ଶାସନର ପରିସମାପ୍ତି ଘଟିଲା, ସେବେ ପାଖରୁ ଯଦି ଆମେ ଦେଖିବା 2022 ମସିହା ପର୍ଯ୍ୟନ୍ତ ଆମର ଭାରତର ସ୍ୱାକ୍ଷରତା ହାର 12%ରୁ 78%କୁ ବୃଦ୍ଧି ପାଇଛି। ହେଲା, ପିଲାମାନେ ସ୍ୱାକ୍ଷରତା ହାରରେ ବୃଦ୍ଧି ଘଟିଥିଲେ ମଧ୍ୟ ଯଦି ଆମେ ଦେଖେଇବା ବା ଏଇଟା ଗୋଟେ ବହୁତ ଆମର ମାନେ ଅନୁତାପର ଜିନିଷ ଯେ ବିଶ୍ୱରେ ସର୍ବାଧିକ ନିରକ୍ଷର ସାବାଳକ ଥିବା ଦେଶ ହଉଛି ଆମ ଭାରତ। ସାବାଳକକୁ ମାନେ ଯୋଉମାନେ ଆମର 18 ଇୟର୍ସ ଏଭବ। ହେଲା, ତାହେଲେ ଦେଖିବା ବିଶ୍ୱର ସର୍ବବୃହତ ନିରକ୍ଷର ସାବାଳକ ହଉଛି ଆମ ଭାରତରେ ଅଛନ୍ତି, ଯୋଉଟା କି ନିହାତି ଗୋଟେ ଅନୁତାପର ବା ପରିତାପର ବିଷୟ ଆମ ପାଇଁ। ହେଲା, କାହିଁକି ବୋଲେ ଯଦି ଆମେ ଦେଖିବା ଭାରତର ସାବାଳକ ନିରକ୍ଷରଙ୍କ ସଂଖ୍ୟା ହଉଛି କେତେ ନା 287 ନିୟୁତ। 287 ନିୟୁତ ହଉଛନ୍ତି କି ଆମ ଭାରତର ନିରକ୍ଷର ସାବାଳକଙ୍କ ସଂଖ୍ୟା। ତାମାନେ ଆମେ ଦେଖୁଛେ ଯେ ପ୍ରାୟତଃ ପାଖାପାଖି ଆମର 28.70 କୋଟି। ହେଲା, 28.70 କୋଟି ପ୍ରାୟତଃ ଆମର ସାବାଳକ ନିରକ୍ଷର ଅଛନ୍ତି। ଅର୍ଥାତ୍ ଆମେ ତାକୁ କହିପାରିବା 37% ନିରକ୍ଷର ସାବାଳକ ଆମ ଭାରତରେ ଅଛନ୍ତି। 2011 ମସିହା ଜନଗଣନା ଅନୁସାରେ ଆମର ପ୍ରିଭିୟସ୍ ଜନଗଣନା କେବେ ହେଇଥିଲା ନା 2011 ମସିହାରେ ହେଇଥିଲା। ଆମର ଯୋଉ 2011 ମସିହାରେ ଜନଗଣନା ହେଇଥିଲା, ସେଇ ହିସାବରେ କଣ ନା ବିହାରର ଦଳିତ ମହିଳା ମାନଙ୍କ ମଧ୍ୟରେ ନିରକ୍ଷରଙ୍କ ସଂଖ୍ୟା ହଉଛି 61.5% ଏବଂ ମହିଳା ସ୍ୱାକ୍ଷରତା କ୍ଷେତ୍ରରେ ବିଶ୍ୱର 135ଟି ଦେଶ ମଧ୍ୟରେ ଭାରତର ସ୍ଥାନ ହଉଛି କେତେ ନା 123 ସ୍ଥାନ ହଉଛି କାହାର ନା ଆମ ଇଣ୍ଡିଆର ବା ଆମ ଭାରତର। ହେଲା, ତାମାନେ ଯୋଉ ଆମେ ଏକ୍ସାମ୍ପଲ ନେଇପାରିବା ଯେ ଶିକ୍ଷାକୁ ଭାରତରେ ମୌଳିକ ଅଧିକାର ଘୋଷଣା କରୁଥିବା ଶିକ୍ଷା ଅଧିକାର ଆଇନ, ଯାହାକୁ ଆମେ କହୁଛେ ରାଇଟ ଟୁ ଏଜୁକେସନ ଆକ୍ଟ, ଲାଗୁ ହେଇଥିଲେ ମଧ୍ୟ ଆମର 92% ସରକାରୀ ବିଦ୍ୟାଳୟ କଣ କରୁଛି ନା ଏହାକୁ ପୂର୍ଣ୍ଣ ମାତ୍ରାରେ ଲାଗୁ କରି
ନାହାନ୍ତି, ଯାହାଦ୍ୱାରା କି ଆମ ଭାରତରେ ନିରକ୍ଷରତା ଏକ ସମସ୍ୟା ସୃଷ୍ଟି କରିଛି ହେଲା। ତ ଭାରତରେ ନିରକ୍ଷରତା ବଢ଼ିଲେ ଆମର ପ୍ରୋବ୍ଲେମ କଣ ହବ ନା ଦେଶରେ ଲିଙ୍ଗଗତ ବୈଷମ୍ୟ ସୃଷ୍ଟି ହବ, ଆୟଜନିତ ବୈଷମ୍ୟ ସୃଷ୍ଟି ହବ, ଜାତିଗତ ଏବଂ ଧର୍ମଗତ ବୈଷମ୍ୟ ସୃଷ୍ଟି ହବ। ଆଉ କଣ ହବ ନା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ, ଜାତି ଜାତି ମଧ୍ୟରେ ବୈଷମ୍ୟ ସୃଷ୍ଟି ହବ। ଆଉ କଣ ଆମର ଟେକ୍ନୋଲୋଜିରେ, ଆମର ପ୍ରଯୁକ୍ତି ବିଦ୍ୟାରେ ବୈଷମ୍ୟ ସୃଷ୍ଟି ହବ, ଯାହାଦ୍ୱାରା କି ଆମର ସ୍ୱାକ୍ଷରତାର ଧୀରେ ଧୀରେ କଣ ହବ ନା କମିବାକୁ ଲାଗିବ। ତେବେ ପିଲାମାନେ ଏଇ ଯୋଉ ନିରକ୍ଷରତା ବୃଦ୍ଧି ଘଟୁଛି, କିପରି ବୃଦ୍ଧି ଘଟୁଛି ଆମେ ଦେଖିଛେ ଯେ ଆମ ସମାଜରେ ଏବେ ମଧ୍ୟ ପୁରୁଷ ପ୍ରାଧାନ୍ୟ ମାନେ ସମାଜ ବ୍ୟବସ୍ଥା ଚାଲିଛି, ଯାହାଦ୍ୱାରା କି ଆମର ସାମାଜିକ ପାରମ୍ପରିକ ଭାବରେ ନାରୀ ମାନଙ୍କର ସ୍ୱାକ୍ଷରତାକୁ ପ୍ରୋତ୍ସାହିତ କରାଯାଉନାହିଁ, ଯାହାଦ୍ୱାରା କି ନିରକ୍ଷରତାର ଦିନକୁ ଦିନ ବଢିବାରେ ଲାଗିଛି ହେଲା। ତ ଏହାର ପ୍ରମାଣ ହଉଛି କଣ ନା ଆମର 2022 ମସିହା ସୁଦ୍ଧା ପୁରୁଷ ମାନଙ୍କ ମଧ୍ୟରେ ନିରକ୍ଷରଙ୍କ ସଂଖ୍ୟା ହଉଛି କେତେ ନା 15% ହୋଇଥିବା ବେଳେ ନାରୀ ମାନଙ୍କର ସଂଖ୍ୟା ହଉଛି କେତେ ନା 30%, ଅର୍ଥାତ୍ 15% ହଉଛି କଣ ଆମର ମେନ୍, କିନ୍ତୁ ଆମର 30% ହଉଛି କଣ ନା ଓମେନ୍ ମାନଙ୍କର ସଂଖ୍ୟା ହଉଛି 30%। ବୁଝିପାରୁଛ ପିଲାମାନେ? ତାହେଲେ ଦେଖିଲେ ଆମେ କୋଉଠି ନା କୋଉଠି ନାରୀ ମାନଙ୍କର ସ୍ୱାକ୍ଷରତାକୁ ପ୍ରାଧାନ୍ୟ ଦିଆଯାଉନି, ଯାହାଫଳରେ ହଉଛି କଣ ନା ଅର୍ଥନୈତିକ, ସାମାଜିକ ଏବଂ ରାଜନୈତିକ ବିକାଶ ନିମନ୍ତେ ଶିକ୍ଷା ନିହାତି ଆବଶ୍ୟକ। ଯଦି ଶିକ୍ଷାର ଅଗ୍ରଗତି ନ ହବ ତାହେଲେ କୋଉଠି ନା କୋଉଠି ନିରକ୍ଷରତା ସୃଷ୍ଟି ହବ, ଏବଂ ନିରକ୍ଷରତା ଏମିତି ବଢି ଚାଲିଲେ ଆମ ଦେଶ ପାଇଁ ଆମର ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଇଏ ଗୋଟେ ଆହ୍ୱାନ ନିହାତି ହେବ। ପିଲାମାନେ ତମେ ଜାଣିଥିବ ଏ ନିରକ୍ଷରତାକୁ ଦୂର କରିବା ପାଇଁ ଆମ ସରକାର ବିଭିନ୍ନ ପ୍ରକାର ଯୋଜନା ବା ବିଭିନ୍ନ ପ୍ରକାର ଜନମଙ୍ଗଳ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି, ଯେ ପିଲା କେମିତି ପାଠ ପଢିବେ, ଶିକ୍ଷାକୁ କେମିତି ଗ୍ରହଣ କରିବେ ଏବଂ ନିରକ୍ଷରତା କେମିତି ହ୍ରାସ ପାଇବ। ଯେମିତିକି ଆମେ ଜାଣିଛେ ଯେ ଆମର ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ, ଆଉ କଣ ବିଭିନ୍ନ ପ୍ରକାର ଶିକ୍ଷାମୂଳକ କାର୍ଯ୍ୟକ୍ରମ, ଅଙ୍ଗନବାଡି, ପୌଢ ଶିକ୍ଷା, ନାରୀ ମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷା, ଏମିତିକି ଆମ ସ୍କୁଲରେ ଆମେ ଜାଣିଛେ କଣ ମିଡ୍ ଡେ ମିଲ୍ ର ବ୍ୟବସ୍ଥା, ଯାହାକୁ ଆମେ କହୁଛେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହେଲା। ତମେ ଯୋଉ ସ୍କଲାରସିପ୍ ପାଉଛ, ଷ୍ଟାଇପେଣ୍ଡ ପାଉଛ, ତ ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାରର ମାନେ କଣ ପଲିସି ବା ଯୋଜନା କରିଛନ୍ତି କେବଳ ନିରକ୍ଷରତାକୁ ହଟେଇବା ପାଇଁ, ଆମ ସ୍ୱାକ୍ଷରତାକୁ ଡେଭଲପ କରିବା ପାଇଁ। ପିଲାମାନେ ତାପରେ ନେକ୍ସଟ ଆହ୍ୱାନ ବା ଚ୍ୟାଲେଞ୍ଜେସ୍ ହଉଛି କଣ ରିଜନାଲିଜିମ୍, ଯାହାକୁ ଆମେ କହୁଛେ ଆଞ୍ଚଳିକତାବାଦ ହେଲା। କେମିତି ନା ଆମେ ଜାଣିଛେ ଭାରତର ଏକ ଗଣତାନ୍ତ୍ରିକ ପ୍ରକ୍ରିୟା, ଯୋଉଠିକି ବିଭିନ୍ନତା ମଧ୍ୟରେ ଏକତା ଏବଂ ବହୁ ସଂସ୍କୃତିବାଦ, ଜାତୀୟ ଏକତା, ଅଖଣ୍ଡତା, ସଂହତି, ସାର୍ବଭୌମତ୍ୱ ତଥା ସହଯୋଗୀ ସଂଘବାଦ ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନକୁ ପ୍ରୋତ୍ସାହିତ କରୁଥିଲେ ମଧ୍ୟ କୋଉଠି ନା କୋଉଠି ଆଞ୍ଚଳିକତାବାଦ ଦେଖିବାକୁ ମିଳେ ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟାରେ। କେମିତି ନା ଯଦି ଆମେ ବାସ୍ତବରେ ଦେଖିବା, ଆଞ୍ଚଳିକତାବାଦ ଏକ ବିଭାଜନକାରୀ ଶକ୍ତି, କିନ୍ତୁ ଏ ସଂଗତିକାରକ ଉପାଦାନ ନୁହେଁ। ତାମାନେ ଆମେ ଜାଣିଲେ ଯେ ଅତ୍ୟଧିକ ଆଞ୍ଚଳିକ ପ୍ରୀତି ହେଲା ବା ଅଞ୍ଚଳକୁ ଭଲ ପାଇବା, ଯାହା ଅନ୍ୟ ଅଞ୍ଚଳ ତଥା ସମଗ୍ର ଦେଶ ପ୍ରତି ତୁଳନାତ୍ମକ ବିଦ୍ୱେଷ ଓ ଅସହିଷ୍ଣୁତା ସୃଷ୍ଟି କରି ନିଜର ପୃଥକ ପରିଚୟ ଜାହିର କରିବାକୁ ଅଥବା ଦେଶକୁ ସମ୍ପୂର୍ଣ୍ଣ ଅଲଗା ହେବା ଉଦ୍ୟମକୁ ଆମେ କଣ କହୁଛେ ନା ଆଞ୍ଚଳିକତାବାଦ କହୁଛେ ହେଲା। ତାମାନେ ଏଇ ଯୋଉ ଆଞ୍ଚଳିକତାବାଦ, ଏଇଟା ହଉଛି ଗୋଟେ ଉଗ୍ର ବା ନକାରାତ୍ମକ ଭାବନା ବା ଗୋଟେ ଚେତନା ହେଲା। ଯଦି ଆମେ ଏକ୍ସାମ୍ପଲ ନେବା ଛୁଆ, ବ୍ରିଟିଶ ସରକାରଙ୍କ ବିଭାଜନ ନୀତି, କେନ୍ଦ୍ର ସରକାରଙ୍କ ଯୋଉ ଖରାପ ବା ବିଦ୍ୱେଷ ମନୋଭାବ, ଅର୍ଥନୈତିକ ବିକାଶରେ ଆଞ୍ଚଳିକ ବୈଷମ୍ୟ, ମୂଳ ଜାତିଗତ ସାଂସ୍କୃତିକ ଯୋଉ ଭେଦଭାବ, ଉତ୍ତର ଦକ୍ଷିଣ ବିଭାଜନ, ଭାଷା ବିବାଦ, ସୀମା ବିବାଦ, ନଦୀ ଜଳ ବିବାଦ, ତ ଏଇ ଯୋଉ ପ୍ରତିବାଦ ଆନ୍ଦୋଳନ, ଏ ସବୁ ଆମର ଆଞ୍ଚଳିକତାବାଦର ଗୋଟେ ଗୋଟେ ଏକ୍ସାମ୍ପଲ ହେଲା। ତମେ ଆଉ ଗୋଟେ ଏକ୍ସାମ୍ପଲ ଦେଖିପାରିବ, ଆଞ୍ଚଳିକତାବାଦର ବିଭିନ୍ନ ପ୍ରକାର ରୂପ ଅଛି ଆମର, ଯେମିତିକି ଆମେ କହୁଛେ କଣ ନା ହଉଛି ବିଚ୍ଛିନ୍ନତା ପାଇଁ ଆନ୍ଦୋଳନ ହଉଛି, ନଦୀ ଜଳ ବଣ୍ଟନରେ ଆମର ସମସ୍ୟା ଦେଖିବାକୁ ଆମେ ପାଉଛେ ହେଲା। ଆଉ କଣ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ହଉଛି ଦାବି, ଆନ୍ତଃରାଜ୍ୟ ବିବାଦ, ସ୍ୱାୟତ୍ତା ପାଇଁ ଦାବି, ଭୂମିପୁତ୍ର ନୀତି, ଯୁଦ୍ଧଖୋର ମନୋଭାବ, ଭାଷାଗତ ବିବାଦ, ଏସବୁ ଆମର କୋଉଥିରେ ଯିବ ନା ଆଞ୍ଚଳିକତାବାଦରେ ଏସବୁ ଯିବ ହେଲା। ତେବେ ଆମେ କଣ କରିବା ନା ଆଞ୍ଚଳିକତାବାଦକୁ ବିଲୋପ କରିବା ପାଇଁ ବା ତାକୁ ହଟେଇବା ପାଇଁ ଆମର କଣ କରିବା ଆବଶ୍ୟକ ନା ଅର୍ଥନୈତିକ ପ୍ରଗତି ସୃଷ୍ଟି କରିବା, ଆଉ କଣ ତୁଷ୍ଟିକରଣ ରାଜନୀତିର ବିଲୋପ କରିବା, ଆଉ କଣ ଶିକ୍ଷା ଓ ସଚେତନତାର ବ୍ୟାପକ ପ୍ରସାର କରିବା, ଜାତୀୟ ଭାଷାର ପ୍ରଭାବ ବୃଦ୍ଧି କରିବା, ଆଞ୍ଚଳିକ ଅସୁବିଧା ଏବଂ ଦାବି ପ୍ରତି ସମ୍ବେଦନଶୀଳ ହେବା ଏବଂ ସହଯୋଗୀ ସଂଘବାଦ ଉପରେ ଗୁରୁତ୍ୱ ଦେବା ଏବଂ ଇତିହାସରେ ଜାତୀୟବାଦୀ ଦିଗମାନଙ୍କ ଉପରେ ପ୍ରାଧାନ୍ୟ ଦେବା ଏବଂ ଗଣମାଧ୍ୟମର ସହଯୋଗୀ ହେବା, ଏସବୁ କଲେ କୋଉଠି ନା କୋଉଠି ଆମର ଆଞ୍ଚଳିକତାବାଦକୁ ଆମେ ବିଲୋପ କରିପାରିବା।
तापर नेक्स्ट समस्या बा नेक्स्ट आह्वान आमर होउची कोन नक्सलाइट प्रॉब्लम बा जो आमे कहउचे नक्सलवादी समस्या बा नक्सलाइट प्रॉब्लम हैला। तो आमे एते पर्यंत कोन पढ़िले ना असमता पढ़िले आउ कोन बोले निरक्षरता पढ़िले आंचलिकतावाद पढ़िले। नेक्स्ट आमे पढ़िबा कोन ना नक्सलवादी समस्या कोन कोन सृष्टि होची बा कोन कोन आह्वान अछि हैला। पिला माने आमे जानिचे जे नक्सलवाद हेउची एक उग्र एवं हिंसात्मक गण आंदोलन हैला। ये कोन करे ना अत्याचार विरुद्ध रे संग्राम निमंते हमको अभिप्रेत कराई थाए हैला। एहा शोषित एवं निष्पेषित साधारण जनता जेमिति कि हमर श्रमिक कृषक आदिवासी दरिद्र और असहाय लोक एमानंक पय निरंतर ये संग्राम जारी रखिछि। अर्थात आमे कहि परिबा एहा मंथर शांतिपूर्ण एवं सांविधानिक वैधानिक प्रक्रिया रे विश्वास न करी ये विप्लव बल प्रयोग हिंसा एवं रक्तपात माध्यम रे साधारण लोकमाननको सामाजिक न्याय अर्थनैतिक समानता राजनैतिक स्वतंत्रता एवं मानविक मर्यादा देबाकू चेष्टा करिथाए हैला। तामाने तमर नक्सलवाद समस्या होची कोन तमे पिला माने गोटे कोटेशन सुनिथिबो आमे कहे जे जेसाकू तेसा। तो एई टर्म रे नीति रे विश्वास करी बा टर्म रे विश्वास करी तमर ये काम करिथाए नक्सल। पिला माने आमे जदि देखिबा तले नक्सलवाद मूलतः हमर कोन ना कृषक आंदोलन होई सृष्टि हेछि। जेमिति कि आमे जानिचे हमर मार्क्सवाद आ लेनिनवाद एमाने कोन ना कले ना एमाने रिवोल्यूशन प्रिय थिले। तो धीरे धीरे एमाने कोन कले ना 1964 मसिया रे आम भारत रे हैला साम्यवादी मानक जो विभाजन घटिला तापर कोन ना एमानकर गोटे मूल सांगठनिक स्वरूप सृष्टि हैला जोटा का आमे कहूचे कोन ना भारतीय साम्यवादी दल जोटी मार्क्सवादी रहिले एवं लेनिनवादी माने भी रहिले। एमाने हेले कोन ना उग्र साम्यवादी संगठन। एमाने कोन कले ना लेनिन को नेतृत्व रे रूसिया रे प्रथम सफल प्रयोग रे हैला एमाने सफल हे गेल नक्सलवादी रे। तापर मार्क्सवादन को द्वारा चीन मार्क्सवादन को द्वारा एवं चीन रे होचे हमर कोन ना माओ सेतुंग को द्वारा कृषक माने आंदोलन रे सफल हेले। ता माने रूसिया रे एमाने कोन कले ना लेनिन को द्वारा रूसिया रे हेले आउ कोन हेले मार्क्सवादन द्वारा सफल हेले। तापर चीन रे लेनिन को सॉरी चीन रे माओ सेतुंग को द्वारा सफल हेले हैला। जहा पर धीरे धीरे हमर नक्सलवादी समस्या कोन बुद्धि घटिया को लागिला। पिला माने एटा भलरे मने रखिबो जे हमर उत्तर पश्चिम बंगस्थ दार्जिलिंग जिल्ला रे गोटे जागा अछि जा ना होची नक्सलबारी। सेई ब्लॉक रे 1967 मसिया रे केते 1967 मसिया रे हमर कोन हेतिला ना कृषक आंदोलन आरंभ होइतिला जोटा को आमे ना देले कोन ना नक्सलवादी आंदोलन। पिला माने ए जो आंदोलन टा 1967 हैला मे 24 रे हेतिला केबे हेतिला ना मे 24 रे। एहा फल हैला कोन ना नक्सलबारी रे हमर जो गोटे चाहा बगीचा थिला एथिरे जो कृषक माने काम करुथिले बा जो श्रमिक माने काम करुथिले एमाने पारंपरिक अस्त्र शस्त्र जेमि धनु तीर ए सुधरे कोन कले ना जने दुर्नीतिग्रस्त पुलिस इन्स्पेक्टर तांको आक्रमण करले एवं आक्रमण करके तांको मारी देले। जार परिणाम स्वरूप हैला कोन ना ठीक ता पर दिन अर्थात तमर 1967 मसिया मे 25 तारिख दिन हैला कोन ना पुलिस बाहिनी आसिकी 6 जन महिला 6 जन महिला एवं 3 जन शिशुଙ୍କ समेत हैला आउ किछि लोकंकु नेकी 11 जन को कोन कले ना निर्दय भाबे से माने हत्या कर देले जोठी कि हमर हिंसात्मक विप्लव सृष्टि हैला हैला। ता माने हमें कहि परिबा जे पश्चिम बंग तथा उत्तर भारत सॉरी पूर्व भारत समेत देशर अन्य अंचल को ए आंदोलन धीरे धीरे प्रसारित हेबाकू लागिला जोटा कि हमर नक्सलवाद धीरे धीरे प्रभाव पकेला बा धीरे धीरे यार वृद्धि घटिला। एवं यार नेतृत्व किए नैथिले ना नक्सल नेता तांको ना होची कोन ना चारु मजुमदारଙ୍କର भूमिका अत्यंत गुरुत्वपूर्ण एठी थिला। पिला माने आजिरो क्लास रे हमें कोन पढ़िले ना हम भारत रे गणतांत्रिक प्रक्रिया प्रति कोन कोन आह्वान अछि जोथिरे कि हमें कोन कोन पढ़िले ना असमता पढ़िले ला इनइक्वालिटी लिंगगत असमानता जेंडर इनइक्वालिटी निरक्षरता इलिटरेसी आंचलिकतावाद रिजनालिज्म नक्सलवादी समस्या नक्सलाइट प्रॉब्लम ए सब पढ़िले भला भला आलोचना कले। मु आशा करूची तुम माने निहाती भल भाबरे बुझी पारिथिबो एवं क्लास टे तुमको भल लागिथिबो। तो पिला माने ए जो गणतांत्रिक प्रक्रिया प्रति आह्वान एथिरे बहुत गुडे डाटा अछि बा बहुत गुडे तुमर रिपोर्ट अछि आ बहुत गुडे भल भल इंपोर्टेंट पॉइंट अछि। तो पिला माने तमे जदि कमेंट करिवो तो मु तुमको यार बुक रो
PDF निहाती नेक्स्ट क्लास रे शेयर करिवि जोटा कि तम पई वैल्यूएबल हबो आ तुमको एग्जाम रे निहाती हेल्प करिवो। तो वीडियोटी देखि सारला परे तुम जदि भल भाबरे याको बुझी पारिछ निहाती कमेंट सेक्शन रे कमेंट करिवो। मु तुमको नेक्स्ट क्लास रे भारत रे गणतांत्रिक प्रक्रिया जो आह्वान अछि तार बुक रो PDF शेयर करिवि तमन ताको भल भाबरे प्रिपरेशन करि पारिबो एग्जाम पई। तो पिला माने क्लास टी केमिति लागिछि निहाती लास्ट रे कमेंट करके जीवो एवं कमेंट कर सारला परे चैनल को लाइक शेयर एंड सब्सक्राइब करिवो। पिला माने रहिली धन्यवाद थैंक यू।